ୟୁଟ୍ୟୁବ୍ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଆଜିର ଗଣିତ କୁଇଜ୍ରେ ରହିଛି 20ଟି ଗଣିତ କୁଇଜ୍ ପ୍ରଶ୍ନ ଓ ତାହାର ଉତ୍ତର। ଭଲ ଲାଗିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ପ୍ରଥମ ପ୍ରଶ୍ନ, କେଉଁ ସଂଖ୍ୟାଟି 10 ଠାରୁ ଯେତେ ବେଶୀ 20 ଠାରୁ ସେତେ କମ୍? ତ ଏହାର ଉତ୍ତର ହେବ 10 ପ୍ଲସ୍ 20 ବାଇ 2, ଯେଉଁଟାକି 15। 2 ନମ୍ବର ପ୍ରଶ୍ନ, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ ସଠିକ୍ ଉତ୍ତର ହେଉଛି 9000। ଏଥିରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବେ। 3 ନମ୍ବର ପ୍ରଶ୍ନ, କାହାର 20 ଶତକଡ଼ା ହେଉଛି 30? ତ 20 ଶତକଡ଼ା 30 ହେଲେ ସଂଖ୍ୟାଟି ହେଉଛି 100 ଶତକଡ଼ା। ତାହେଲେ 20 ଶତକଡ଼ାର 5 ଗୁଣ କଲେ 100 ଶତକଡ଼ା, 30ର 5 ଗୁଣ କରିକି 150 କରିବେ। 5 ନମ୍ବର ପ୍ରଶ୍ନ, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ହାରାହାରି କେତେ? ତ ଉତ୍ତର ହେଉଛି 20 ପ୍ଲସ୍ 1 ବାଇ 2 ସମାନ 21 ବାଇ 2 ସମାନ 10.5। ଗୋଟେ ବର୍ଗକ୍ଷେତ୍ର ପରିସୀମା ଯେତେ ଏକକ କ୍ଷେତ୍ରଫଳ ସେତେ ବର୍ଗ ଏକକ, ତେବେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ତ ପରିସୀମା ହେଉଛି ଫୋର୍ ଏ, ତେଣୁ four A equal to A square, ଏର ମୂଲ୍ୟ ଆସିବ 4। ଆୟତକ୍ଷେତ୍ରର ପରିସୀମା 28 ସେମି ଓ ଦୈର୍ଘ୍ୟ 10 ସେମି ହେଲେ କ୍ଷେତ୍ରଫଳ କେତେ? ତ ଏହାର ସଠିକ୍ ଉତ୍ତର ହେଉଛି 40 ବର୍ଗ ସେମି। 8 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାଟି ତାହାର ବର୍ଗ ସହିତ ସମାନ? ତ ଉତ୍ତର ହେଉଛି 0 ଓ 1। 9 ନମ୍ବର ପ୍ରଶ୍ନ, ହଜାର ନିକଟତମ କେଉଁ ସଂଖ୍ୟାଟି 30 ଦ୍ୱାରା ବିଭାଜ୍ୟ? ତ ହଜାରକୁ 30 ଦ୍ୱାରା ହରଣ କରିବେ, ଉତ୍ତର ଆସିବ 33। 33 ଭାଗ ପଡ଼ି 10 ବଳିବ, ହଜାରରୁ 10 ଫେଡ଼ିକି 990। କେଉଁ 10 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାର ଗୁଣାତ୍ମକ ବିଲମ୍ବର ଯୋଗାତ୍ମକ ବିଲମ୍ବ 5 ତ 6? ତ ଉତ୍ତର ମାଇନସ୍ 6 ବାଇ 5। 12 ନମ୍ବର ପ୍ରଶ୍ନ, ଆୟତଘନର ଧାର ସଂଖ୍ୟା କେତେ? ତ ଏହାର ସଠିକ୍ ଉତ୍ତର ହେଉଛି 12। 13 ନମ୍ବର ପ୍ରଶ୍ନ, 5ଟି କ୍ରମିକ ସଂଖ୍ୟାର ଯୋଗଫଳ 65 ହେଲେ ମଝି ସଂଖ୍ୟାଟି କେତେ? ତ ମଝି ସଂଖ୍ୟାଟି 65କୁ 5ରେ ହରିଦେବା, ଉତ୍ତର ଆସିବ 13। 14 ନମ୍ବର ପ୍ରଶ୍ନ, କେଉଁ ଘନବସ୍ତୁର ଶୀର୍ଷ ନାହିଁ? ଗୋଲକ। 2 ଅଙ୍କ ବିଶିଷ୍ଟ ଏକ ପରିପୂର୍ଣ୍ଣ ସଂଖ୍ୟା ହେଉଛି କିଏ? ନା 28। 16 ନମ୍ବର ପ୍ରଶ୍ନ, ବର୍ଗକ୍ଷେତ୍ର କ୍ଷେତ୍ରଫଳ 144 ବର୍ଗ ମିଟର ହେଲେ ପରିସୀମା କେତେ? ତ ବାହୁ ଆସିଯିବ 12 ମିଟର, ପରିସୀମା ଆସିବ ବାର ଚଉକ 48 ମିଟର। ଗୋଟେ ସଂଖ୍ୟାର ବର୍ଗ ତାହାର ଘନ ସହ ସମାନ ହେଲେ ସଂଖ୍ୟାଟି କେତେ? 1। 18 ନମ୍ବର ପ୍ରଶ୍ନ, ତୁମର ବୟସ 5 ବର୍ଷ, ତୁମ ଭାଇଙ୍କ ବୟସ 10 ବର୍ଷ, ତୁମ ଭାଇଙ୍କ ବୟସ 30 ବର୍ଷ ବେଳକୁ ତୁମର ବୟସ କେତେ ବର୍ଷ ହେବ? ସଠିକ୍ ଉତ୍ତର ହେଉଛି 5 ବର୍ଷ କମିଯିବ, 25 ବର୍ଷ ହେଇଯିବ। 19 ନମ୍ବର ପ୍ରଶ୍ନ, 5ରେ କେତୋଟି ଏକ ଘାତ 3 ଅଛି? ତାହେଲେ 1ରେ ଅଛି ଏକ ଘାତ 3 3ଟି, 5ରେ ହେବ 15ଟି। ଗୋଟେ ସଂଖ୍ୟାର 20 ଶତକଡ଼ା 60 ହେଲେ ତାର 55 ଶତକଡ଼ା କେତେ? ତ ସଂଖ୍ୟାଟି 100 ଶତକଡ଼ା ହେଇଯିବ, 100 ଶତକଡ଼ା ମାନେ 300 ହେଇଯିବ, ତାର 55 ଶତକଡ଼ା ହେଉଛି 165। ଯଦି କୌଣସି ପ୍ରଶ୍ନର ସମାଧାନ ଆସୁନାହିଁ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖୁଥିବାରୁ ଧନ୍ୟବାଦ, ସବସ୍କ୍ରାଇବ୍ କରିବେ।